नमस्कार ओडिशार सुदीर्घ बेलाभूमिर कूले कूले कोस्टाल हाइवे हम एवं से कोस्टाल हाइवे ओडिशार अर्थनीति को आगे बढ़ेब 2015 मसीह केन्द्र सरकार कोस्टाल हाइवे नहीं घोषणा कले परवर्ती समय कैबिनेट मंजूरी मिलला कि आज पर्यंत कोस्टाल हाइवे कम आगे पार्ला ना एवं एक क्षेत्र में राज्य सरकार जो भूमिकाटी रही राज्य सरकार जो ये भूमिका रही से भूमिका को किभली भाव में पालन करने विभिन्न समय प्रश्न उठी किंतु गत काली एक चित्र सामना को आसला योजना बोर्ड उपाध्यक्ष एने कि सीधासल केन्द्र को आक्षेप करते अभोग आणले जे 440 मीटर जो किलोमीटर कहला कोस्टाल हाइवे तार लंब को 177 किलोमीटर को संकुचित कर दि जा संजय दास वर्मा ए तथ्य रखिबार गोटे दिन पर निजे राज्य सरकार केमती ए कोस्टाल हाइवे को करई न देवाई किभली भाव में उद्यम करार खुलासा होती खोद राज्य सरकार जो चिठी लिखी से चिठी यार खुलासा कर राज्य सरकार का एडिशनल सेक्रेटरी एनएचआई सीजेएम को जो चिठी लिखी से स्पष्ट भाव उल्लेख रही अधा रास्ता को अनुमति दवा नहीं कि राज्य सरकार सहमति देखे ना सातपड़ गोपालपुर पर्यंत केवल सातपड़ा पर्यंत दीघारु सातपड़ा पर्यंत सहमति देखते केन्द्र दायी है कि रास्ता जदि आज आगे पारना 177 किलोमीटर रास्ता को मात्र मंजूरी मिली संजय दास वर्मा कही ठीक कही कि अधा ठीक कही कारण 177 किलोमीटर केवल गोटे पार्ट तीन टी पार्ट्रे मंजूरी मिली एवं मोट 382 किलोमीटर मंजूरी मिली ताल 177 कथा कौटू आसिले संजय दास वर्मा ठीक भाव में होमवर्क करते तथ्य रखुले ना जाड़ी शुणी कि लोक विभ्रांत करने उद्यम करते ये हूँ बड़ा प्रश्न तो ये प्रसंग आज आम आलोचना करवा आलोचना आज आम सहित पैनल अच्छा गोलक महापात्र भारतीय जनता पार्टी साधारण संपादक आम सहित अच्छा उमा वल्लभ रथ वरिष्ठ कांग्रेस नेता और ललित मोहन पटनायक सभापति ओडिशा नागरिक मंच आम सहित जोड़ी होती प्रथम ललित बाबू आपण प्रतिक्रिया ना चाहिए जे संजय दास वर्मा जो खुलासा कले एत बड़ बड़ कथा कहले कि प्रकृत में जो तथ्य ये सामना को आसुची जो चिठी गुड़िक मध्यम आज खुलासा हो राज्य सरकार निजे केमी 2019 डिसेंबर जो मीटिंग होता शेष थर पर मुख्य शासन सचिव अध्यक्षतार एवं सेठी केमी निजे कही सातपड़ गोपालपुर पर्यंत राजपथर अनुमति कम पर देखा पर रिव्यू कर आज पर्यंत रिव्यू होनी अधा कम को रिव्यू कर 177 किलोमीटर कथा कहते किंतु तीन टी फेज 382 किलोमीटर को मंजूरी दि जा सारी जहाँकि राज्य सरकार पाखरे ए तथ्य भल भाव रही राज्य सरकार जानी किंतु ता सत्वे योजना बोर्ड उपाध्यक्ष ए कथा ए भूल तथ्य केमी जनसाधारण आगे रखिले आपण को कौन लगुच से कथा जाणी नथिले होमवर्क कर नथिले ना जानी सुनी के विभ्रांत सृष्टि करने उद्यम करुले 2015 रु जो सैंक्शन होता ता भितर 6 वर्ष चलीगला आ भारतमाला प्रोजेक्ट एंटायर इंडिया होटायर इंडिया रे अराउंड 12,000 किलोमीटर अप्रूव हो 2,921 किलोमीटर सरला किंतु आम ओडिशा आरंभ हो पारे किए तत्पर हवा कथा डेफिनेटली राज्य सरकार तत्पर हवा कथा 2016 मसीह एनएचआई अथॉरिटी आसिकी कथबार्ता कर प्रपोजल फ्रपोजाल दे कि 2018 आलाइनमेंट देदेले पूरा आलाइनमेंट जोड़ाए गोटाए हूँ सातपड़ दीघा पर्यंत आ गोटे हूँ सातपड़ गोपालपुर पर्यंत गोपालपुर सातपड़ा जो आलाइनमेंट प्रोब्लेमटा से ओडिशा सरकार देखू 2018 प्रपोजाल दे दे टुक 1 ईयर टू डिसाइड ओनली हाफ ऑफ द प्रोजेक्ट गोपालपुर सातपड़ार क्रसटा हूँ एनएचआई गोटे दीटा सिग्नेचर ब्रिज से कहते से सिग्नेचर ब्रिजटा को कनसीव कर पारे आम ओडिशा सरकार कारण गोटे टेक्निकल टीम ना देखु से टाइम मुझे से 7-8 दिन तले ओडिशा नगरी समाज गोटे टीम मुझे लिड कर नहीं जाती चिलिका को से जगह को जोटी जहनीपदा जो जगटा अच्छी जोटू सातपड़ा को आसो ता मझे गोटे महिषा गाँटे अच्छी एमती जोड़ाए सिग्नेचर भी सेठी हमारे आम देखा चाहूँ कहीं ओडिशा सरकार से आप्रुवाल कर पारे
ଜନିପଦାରୁ ଗୋପାଳ ପର୍ଯ୍ୟନ୍ତ ପୁରା ଲ୍ୟାଣ୍ଡ ଅଛି, ଆଉ ସେ ଲ୍ୟାଣ୍ଡରେ ବେଶୀ ଜମି ଚାଷ ବି ହେଉନି। ତେଣୁ ଗୋପାଳପୁରରୁ ସାତପଡ଼ା ଦେବା ପାଇଁ କନଫ୍ୟୁଜନ୍ କ'ଣ ହେଲା? ତ ପ୍ରୋବ୍ଲେମଟା ହେଉଛି ଓଡ଼ିଶା ସରକାର ସେତେବେଳେ କନସିଭ୍ କରିପାରିଲେନି ଯେ ସିଗ୍ନେଚର୍ ବ୍ରିଜ୍ ହେଲେ କ'ଣ ହେବ। ଆମେ ସେଠି ଲୋକମାନଙ୍କୁ ପଚାରିଲୁ କି ଡଲଫିନ୍ ଫଲଫିନ୍ କ'ଣ ମରିବାର ଅସୁବିଧା ଅଛି କି? ସେ କହିଲେ ଆଜ୍ଞା, ଯଦି ହାଇୱେ ହେଇଯିବ ତାହେଲେ ଯେଉଁ ବୋଟ୍ ଯାଉଛି, ଶହ ଶହ ବୋଟ୍ ଯାଉଛି, ବୋଟ୍ ଦ୍ୱାରା ଆକ୍ଚୁଆଲି ଡଲଫିନ୍ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ବୋଟ୍ ନଗଲେ ତ ଡଲଫିନ୍ମାନଙ୍କ ଭଲ ହେବ। ତା'ପରେ ସିଗ୍ନେଚର୍ ବ୍ରିଜ୍ର ଗୋଟେ ଆର୍କିଟେକ୍ଚରାଲ୍ ଜିନିଷଟା ଆଜ୍ଞା, ଆପଣ ଦେଖିବେ ବମ୍ବେ ହାଇୱେରେ ଅଛି, ବହୁତ ଜାଗାରେ ଅଛି, ଇଭିନ୍ ଦିଲ୍ଲୀରେ ବି ରିସେଣ୍ଟଲି ଗୋଟେ ସିଗ୍ନେଚର୍ ବ୍ରିଜ୍ କରିଛନ୍ତି ସେମାନେ। ସିଗ୍ନେଚର୍ ବ୍ରିଜ୍ ଗୋଟେ ଆର୍ଟିଷ୍ଟିକ୍ ହୁଏ, ଆଉ ଇଟ୍ ୱିଲ୍ ଆଟ୍ରାକ୍ଟ ମଚ୍ ମୋର୍ ଟୁରିଷ୍ଟ। ତ ସିଗ୍ନେଚର୍ ବ୍ରିଜ୍ ଦୁଇଟା ସେଠି ହେଇପାରିବ, ଯେଉଁଟାକି NHAI ପ୍ରପୋଜାଲ୍ ଥିଲେ। ତ ତାକୁ ମାନେ ଯେହେତୁ ଏମାନେ ବିଳମ୍ବ କରିଛନ୍ତି, ତୁରନ୍ତ ଗୋପାଳପୁରରୁ ଦୀଘା ସାତପଡ଼ା ପର୍ଯ୍ୟନ୍ତ ଆପ୍ରୁଭାଲ୍ ଦିଅନ୍ତୁ ଓଡ଼ିଶା ସରକାର। ଆଜ୍ଞା, ନାଇଁ ଯେଉଁ କଥା ଆପଣ କହିଲେ ସହିତ ପଟ୍ଟନାୟକ, 2019 ଡିସେମ୍ବର 2 ହେଇଥିଲା ଏ ବୈଠକ, ଯେଉଁଥିରେ କି ଅଧା ଆପ୍ରୁଭାଲ୍ ଦେଇଥିଲେ ରାଜ୍ୟ ସରକାର। ଆଜି ପର୍ଯ୍ୟନ୍ତ କାହିଁକି ଏ କଥାକୁ ଟାଳିଲେ? ଯେଉଁ କଥା ଆପଣ ପ୍ରଶ୍ନ ଉଠାଉଛନ୍ତି, ଏ କଥା କ'ଣ ସଞ୍ଜୟ ଦାସ ବର୍ମା ଜାଣିନାହାନ୍ତି? ଯଦି ଜାଣିଛନ୍ତି ତାହେଲେ କେମିତି କେନ୍ଦ୍ର ଏ କଥାଟା କରାଇ ଦେଉନାହିଁ? କେନ୍ଦ୍ର ଏଠି ଅଟକାଇ ଝୁଲେଇକି ରଖିଛି ବୋଲି ସେ କେମିତି ଅଭିଯୋଗ ଆଣୁଛନ୍ତି କେନ୍ଦ୍ର କଣ୍ଟା ସାଜିଛି ବୋଲି? ଗଡ଼କରୀ ଯେଉଁ ଆମର ନବକଳେବର ଟାଇମ୍ରେ ଆସି କହିଲେ, କେହି ଓଡ଼ିଶା ଲୋକ ଡିମାଣ୍ଡ କରିନଥିଲେ, ଏଇଟା ଉପରୁ ଆସିଲା। ୱି ଶୁଡ୍ ବି ହାପି ଆଣ୍ଡ ଗ୍ରାବ୍ ଇଟ୍ ଇମିଡ଼ିଏଟ୍ଲି। ଗୋଟେ ପ୍ରୋଜେକ୍ଟର ସେଣ୍ଟର ଫାଇନାନ୍ସରେ ହେଉଛି, ଆମେ ଇମିଡ଼ିଏଟ୍ଲି ଗ୍ରାବ୍ କରିବା କଥା। 2016 ମାନେ 2017 ଭିତରେ ଆପ୍ରୁଭାଲ୍ ଦେବା କଥା। ଏତେ ସବୁ ଆପ୍ରୁଭାଲ୍ ପାଇଁ କ'ଣ? NHAI ଇଜ୍ ଏ ଏକ୍ସପର୍ଟ ଟିମ୍, ଦେ ଆର୍ ମେକିଂ ନ୍ୟାସନାଲ୍ ହାଇୱେ ସୋ ମେନି ପ୍ଲେସେସ୍। ଆଣ୍ଡ ତା'ପରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏନ୍ଭାରମେଣ୍ଟ କ୍ଲିୟର୍ ଦେବ, ସବୁ କାମ ସେମାନେ କରିବେ। ଆମର ଖାଲି ଯେମିତି ଗୋଟେ ଲୋକଙ୍କ ସୁବିଧା ପାଇଁ ଦେଖିକି ତାକୁ ଆପ୍ରୁଭାଲ୍ ଦେବା କଥା। ଆପ୍ରୁଭାଲ୍ କେତେ ସମୟ ଲାଗିବ? 2 ମାସ 3 ମାସ ବର୍ଷେ ଲାଗିଗଲା, 2018 ଏପ୍ରିଲରୁ 2019 ଡିସେମ୍ବର, ପୁଣି ତା ଦେହରେ ପୁଣି ଅଧା ଆପ୍ରୁଭାଲ୍ ଦିଆଗଲା। ଡେଫିନେଟ୍ଲି ଦେର୍ ଇଜ୍ ଏ ଲାକୁନା ଇନ୍ ଆୱାର ଗଭର୍ଣ୍ଣମେଣ୍ଟ। ଆମ ଗଭର୍ଣ୍ଣମେଣ୍ଟର ଯେଉଁ ରାଜ୍ୟ ସରକାରଙ୍କର ଲାକୁନା ରହିଛି, କିନ୍ତୁ କେନ୍ଦ୍ରକୁ ଦୋଷ ଦିଆଯାଉଛି, ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ କେନ୍ଦ୍ରକୁ ଦୋଷ ଦିଆଯାଉଛି। ମୁଁ ଆସିବି ଉମାବଲ୍ଲଭ, ରଥ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା। ଗୋଟେ ପଟେ ରାଜ୍ୟ ସରକାର ଫୋନ୍ ଲାଇନ୍ରେ ଅଛନ୍ତି, ଗୋଟେ ପଟେ ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, କିନ୍ତୁ କୋଷ୍ଟାଲ ହାଇୱେଟି ହେଲେ ଯେ ଏଠି ରାଜ୍ୟ ସରକାର ରାଜ୍ୟର ଅର୍ଥନୈତିକ କିଭଳି ଭାବରେ ଅଭିବୃଦ୍ଧି ଘଟିବ, ଆପଣଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ପର୍ଯ୍ୟଟନଠୁ ଆରମ୍ଭ କରିକି ବନ୍ଦରକୁ ନେଇକି ଯେଉଁ ବାଣିଜ୍ୟ, ସେଇଟା କିଭଳି ଭାବରେ ଗତିଶୀଳ ହେବ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ଉନ୍ନତି ହେବ, କିନ୍ତୁ କେନ୍ଦ୍ର ସରକାର ଏଇନେ ଆଗ୍ରହ ଦେଖାଉଛନ୍ତି। ରାଜ୍ୟର ଡିମାଣ୍ଡ ନଥିଲା, ଯେଉଁ କଥା ଲଳିତ ବାବୁ କହୁଥିଲେ, କେନ୍ଦ୍ର ନିଜ ଆଡ଼ୁ ଦେଲା, କିନ୍ତୁ ରାଜ୍ୟ ସରକାର ଏ ଘଟଣାଟାକୁ ଅନୁମତି ଦେବାରେ ତାଙ୍କୁ ଅସୁବିଧା କେଉଁଠି ରହୁଛି? ଗୋଟେ ପଟେ ବିକାଶ କଥା କହୁଛନ୍ତି, ଅନ୍ୟପଟେ ବିକାଶ କାମକୁ ଚାପି ରଖୁଛନ୍ତି, କେନ୍ଦ୍ରକୁ ଦୋଷ ଦେଉଛନ୍ତି। ଇଏ ରାଜ୍ୟ ସରକାରଙ୍କର ଏ ତରିକା ସମ୍ପର୍କରେ କ'ଣ ରହିବ ଆପଣଙ୍କର ମତ ସହିତ ରଥ? ଆକ୍ଚୁଆଲି ଆପଣଙ୍କର ଯୋଉମାନେ ପାର୍ଟିସିପାଣ୍ଟ ଯୋଉମାନେ କହିଲା ଇଏରେ ମୁଁ ଟିକେ ଶୁଣିପାରିଲି, ରିସେଣ୍ଟ ନଥିଲି, କାହିଁକିନା ଟିକେ ଭଲ ସାଉଣ୍ଡ ଆସନ୍ତା, ଏଇଟା କ୍ଲିଅର ଆସିଲା ସାଉଣ୍ଡ। ଯୋଉ ପ୍ରଶ୍ନ ଆପଣ କଲେ, ମୁଖ୍ୟ କଥା ହଉଛି 2015 ଯେତେବେଳେ ଇପିଲିରେ ଟୋଲ୍ଗେଟ୍ ଉଦ୍ଘାଟନ ପାଇଁ ନୀତିନ ଗଡ଼କରୀ ଆସିଥିଲେ, ସେତେବେଳେ ମଧ୍ୟ ଆମର ନେତାମାନେ ଥିଲେ, ରାଜ୍ୟ ନେତାମାନେ ମଧ୍ୟ ଥିଲେ, ଏବଂ ସେ ସମୟରେ ଏକ ଘୋଷଣା କରାଯାଇଥିଲା କୋଷ୍ଟାଲ ହାଇୱେ କଥା, ଗୋପାଳପୁର ଦୀଘା ଗୋଟେ ଏଇଟା ବିରାଟ ପ୍ରୋଜେକ୍ଟ ଥିଲା, ଏବଂ ଏଇଟା ଗୋଟେ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଓଡ଼ିଶାର ଇକୋନୋମି, ଓଡ଼ିଶାର ଟୁରିଜିମ, ଓଡ଼ିଶାର ଲୋକମାନଙ୍କର ଆର୍ଥିକ ମାନଦଣ୍ଡକୁ ମଧ୍ୟ ଏକ ବୃଦ୍ଧି କରିଥାନ୍ତା। କିନ୍ତୁ ଆଜି ଆମେ ଖବରକାଗଜରେ ପଢ଼ିଲୁ ଯେ ନାଇଁ, ବର୍ତ୍ତମାନ ସେ ଗୋପାଳପୁରରୁ ହବନି, ଟାଙ୍ଗୀରୁ ହବ, ଖୋର୍ଦ୍ଧା ଟାଙ୍ଗୀରୁ ହବ, ଏବଂ ଏକୁ କାଣ୍ଠାଟ କରିଦେଲେ ଓଡ଼ିଶା ପ୍ରତି। ଏବଂ ମୋର ଏଇଟା କହିବା କଥା ଯେ 1992 ମଧ୍ୟ ଗୋଟେ ପ୍ରୋଜେକ୍ଟ ସେତେବେଳେ କରାଯାଉଥିଲା, ମଧ୍ୟ ପୁରୀଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଗୋଟାଏ କୋଷ୍ଟାଲ ହାଇୱେ କରାଯିବା ପାଇଁ, ସେତେବେଳେ ବିଭିନ୍ନ ପ୍ରକାର ପରିବେଶବିତ ମାନେ ତାକୁ ଅବଜେକ୍ସନ୍ କଲେ ଏବଂ ତା ମଧ୍ୟ ରହିଗଲା, ହେଇପାରିଲାନି। କିନ୍ତୁ କେନ୍ଦ୍ର ସରକାର ଏଥର ଯେତେବେଳେ ନିଷ୍ପତ୍ତି କଥା କରିଥିଲେ ଏବଂ ଘୋଷଣା କରିଥିଲେ, ସେତେବେଳେ ଆମେ ଆଶା କରୁଥିଲୁ ଏଭଳି ଗୋଟେ ପ୍ରୋଜେକ୍ଟର ଆବଶ୍ୟକତା ଅଛି, ଏବଂ ବର୍ତ୍ତମାନ କୋଉଠି ପାଇଁକା ଏକ କାଣ୍ଠାଟ କରାଗଲା ଆମେ ବୁଝିପାରୁନୁ। ଯଦି କୁହାଯାଏ ଯେ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡିବ ବୋଲି ତାକୁ ବନ୍ଦ କରାଯାଇଛି, କିନ୍ତୁ ଏଥିରେ ଦୁଇ ତିନି ଶୀତରଥ ମୁଁ ଆପଣଙ୍କୁ ଟିକେ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣ ଯେଉଁ ଖବରଟି ପଢ଼ିଛନ୍ତି ଖବରକାଗଜରେ, ସେ ଗତକାଲି ସଞ୍ଜୟ ଦାସ ବର୍ମାଙ୍କର ଅଭିଯୋଗ ଆଧାରରେ ଯେଉଁ ଖବର ପ୍ରକାଶ ପାଇଛି, କିନ୍ତୁ ତାର ଅପଡେଟ୍ ହେଉଛି ଯେ ପ୍ରକୃତରେ ସଞ୍ଜୟ ଦାସ ବର୍ମା ମିସ୍ଲିଡ୍ କରିଛନ୍ତି, ଭୁଲ ତଥ୍ୟ ରଖିଛନ୍ତି। କାରଣ ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ର ସରକାର ମଞ୍ଜୁରୀ ଦେଲେ ନାହିଁ,
ବା କାଣଛାଣ୍ଡ କରିଦେଲେ ପ୍ରକୃତ କଥା ହେଉଛି ଯେଉଁ ଚିଠି ଏଠି ସାମ୍ନାକୁ ଆସିଛି ଯାହାକି ରାଜ୍ୟ ସରକାରଙ୍କର ଯେଉଁ ରିଭ୍ୟୁ ମିଟିଂ ଥିଲା 2019 ମସିହାରେ ଏବଂ ସେଇଠି ଚିଠି ଆସିଛି ଯେ ରାଜ୍ୟ ସରକାର ନିଜେ ସାତପଡ଼ାରୁ ଗୋପାଳପୁର ପର୍ଯ୍ୟନ୍ତ ହାଇୱେ ପାଇଁ ଅନୁମତି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତାକୁ ପରେ ରିଭ୍ୟୁ କରିବା କହିକି ଚାପି ରଖିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେଉଁ 177 କିଲୋମିଟରକୁ କାଣଛାଣ୍ଡ କରାଯାଇଛି ବୋଲି ସଞ୍ଜୟ ଦାସ ପରମ ଅଭିଯୋଗ ଆଣିଲେ, ସେଟା ବି ବାସ୍ତବତା ନୁହେଁ। କାରଣ 382 କିଲୋମିଟର ଯେତିକି ବି ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଦୀଘାରୁ ସାତପଡ଼ା ପର୍ଯ୍ୟନ୍ତ 382 କିଲୋମିଟରକୁ ଅଲରେଡ଼ି ମଞ୍ଜୁରୀ ଦେଇସାରିଛି ଏକ୍ସପର୍ଟ କମିଟି, କିନ୍ତୁ ଏକ୍ସପର୍ଟ ଆପ୍ରାଇଜାଲ କମିଟି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ 6 ବର୍ଷ ବିତିଗଲାଣି ଏ ନିଷ୍ପତ୍ତି ନେଇପାରୁନାହାନ୍ତି। ସାତପଡ଼ାରୁ ଗୋପାଳପୁର ପର୍ଯ୍ୟନ୍ତ କାହିଁକି ଅନୁମତି ଦେଉନାହାନ୍ତି, ସେଇଟା ହେଉଛି ବଡ଼ ପ୍ରଶ୍ନ। ଶୁଣନ୍ତୁ, ଇଏ କେନ୍ଦ୍ର ସରକାର ରାଜ୍ୟ ସରକାର ରାଜନୀତି ପାଇଁକା ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି ଏନ୍ଭାରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଯଦି ବି ରାଜ୍ୟ ସରକାର କଲେ ମଧ୍ୟ କେନ୍ଦ୍ର ସରକାରଙ୍କର ମଧ୍ୟ ହାଇ ପାୱାର କମିଟି ଅଛି, ସେମାନେ ମଧ୍ୟ ତାକୁ ଓଭରରୁଲ କରିକି ବେଟର ୱେରେ, ଯେମିତି ଆପଣଙ୍କର ଭାରତ ବର୍ଷରେ 5ଟା 3 ଲିଙ୍କ ଅଛି, ଚିଲିକା ଉପରେ ଲିଙ୍କ ଗୋଟେ ହବ, ସେ ଲିଙ୍କ ପାଇଁକା ଆବଶ୍ୟକ ହେଉଛି ଆପଣଙ୍କର ନିହାତି ଏନ୍ଭାରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହବ, ହାଇ ପାୱାର କମିଟି ବସିବ, ତାର କେତେ ଦୂର ଇମ୍ପାକ୍ଟ ପଡିବ, ଏବଂ ସେଥିପାଇଁ କୋଷ୍ଟାଲ ରେଗୁଲେସନ ଜୋନ୍ ଯୋଉଟାକି କମ୍ପ୍ଲିଟଲି କଣ୍ଟ୍ରୋଲ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସମୁଦ୍ର କୂଳରେ ଯିବ ରାସ୍ତା, ସବୁ କେତେ ଗୁଡାକ କ୍ଷତିଗ୍ରସ୍ତ ହବ ତାକୁ ମଧ୍ୟ ଦେଖିବା ପାଇଁକା। ଆପଣ ଜାଣିଥିବେ ଗୋଟେ ବର୍ତ୍ତମାନ ଚାଲିଛି ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ଗୋଟେ, ଯୋଉଟାକି 22 କିଲୋମିଟର ପର୍ଯ୍ୟନ୍ତ ଗୋଟେ ସି ଉପରେ ସମୁଦ୍ର ଉପରେ ଗୋଟେ ସି ଲିଙ୍କ ତିଆରି ହେଉଛି, ଯାହାର କଳନା ଆପଣ କରିପାରିବେନି କେତେ $100 ବିଲିୟନ ଖର୍ଚ୍ଚ ହବ କି କେତେ ଖର୍ଚ୍ଚ ହବ। ଆପଣଙ୍କର ବାନ୍ଦ୍ରା ଓର୍ଲି ଲିଙ୍କ ଗୋଟେ ସି ଲିଙ୍କ ହେଲା, ସେତେବେଳେ ମଧ୍ୟ ଏନ୍ଭାରନମେଣ୍ଟାଲିଷ୍ଟ ମାନେ ବହୁତ ଅବଜେକ୍ସନ କଲେ, ଏବଂ କଲେ ପରିବେଶ ଉପରେ ଖରାପ ପ୍ରଭାବ ପଡିବ ଏବଂ ଏସବୁ କଥା ହବ। ରାମେଶ୍ୱରମରେ ମଧ୍ୟ ସି ଲିଙ୍କ ଅଛି, ଏବଂ ଭାରତ ବର୍ଷରେ ଯେଉଁଠି ମଧ୍ୟ ସି ଲିଙ୍କ ତିଆରି ହେଇଛି ସେଠି ମଧ୍ୟ ଏନ୍ଭାରନମେଣ୍ଟାଲିଷ୍ଟ ମାନେ ବସିକିରି ଗୋଟେ ହାଇ ପାୱାର କମିଟି କଣ କଲେ ଏନ୍ଭାରନମେଣ୍ଟ କଣ୍ଟ୍ରୋଲ କରିହବ, ଏନ୍ଭାରନମେଣ୍ଟ କ୍ଷତିଗ୍ରସ୍ତ ହବନି, ତାକୁ ନେଇକି ମଧ୍ୟ କରାଯାଇଛି। କିନ୍ତୁ ଏଠି କାହିଁକି ଓଡ଼ିଶାବାସୀଙ୍କୁ କ୍ଷତିଗ୍ରସ୍ତ କରାଯାଉଛି, ଓଡ଼ିଶାବାସୀ କାହିଁକି ଏକ ଏଡ଼ ବଡ଼ ପ୍ରୋଜେକ୍ଟକୁ ଲୁଜ୍ କରୁଛନ୍ତି? ଯଦି ଚିଲିକା ଉପରେ ଗୋଟେ ବଡ 10 କିଲୋମିଟର କି 15 କିଲୋମିଟର ଗୋଟେ ସି ଲିଙ୍କ ତିଆରି ହବ ଏବଂ ଏଥିରେ ବହୁତ ବହୁତ ଲୋକ ବଞ୍ଚିବେ ଏବଂ ଆମର ଗମନାଗମନ ଏବଂ ଆଉଥିରୁ ଆପଣଙ୍କର ଇଷ୍ଟ କୋଷ୍ଟକୁ ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଲୋକ ସତରେ, ସେଇଟା ପ୍ରଶ୍ନ ସୀତ ଉମାବଲ୍ଲଭ, ସେଇଟା ପ୍ରଶ୍ନ ଏତେ ସୁବିଧା ମିଳିବ ଯେଉଁ କଥା ଆପଣ ଅନୁଭବ କରୁଛନ୍ତି, କିନ୍ତୁ ସେଇ କଥାଟା ରାଜ୍ୟ ସରକାର କାହିଁକି ବୁଝିପାରୁନାହାନ୍ତି, ନା ବୁଝିକିରି କେବଳ ରାଜନୀତି ପାଇଁ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ବଳି ଚଢ଼େଇ ଦିଆଯାଉଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସହିତ ଗୋଲକ ମହାପାତ୍ର, ପ୍ରକୃତରେ ସଞ୍ଜୟ ଦାସ ବର୍ମା ବିଷୟ ବୁଝିନାହାନ୍ତି ନା ଜାଣିଶୁଣିକି ଏ କଥାକୁ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏ ପ୍ରକଳ୍ପ ଯେତେବେଳେ ନୀତିନ ଗଡ଼କରୀ ଜୀ ଲଞ୍ଚ କଲେ 2015 ମସିହାରେ ଯେତେବେଳେ କହିଲେ ପ୍ରକଳ୍ପ କରିବା ପାଇଁ, ଆପଣ ଦେଖନ୍ତୁ ତାର ପ୍ରକଳ୍ପର ସମୟ ସୀମା ଥିଲା 5 ବର୍ଷ ଭିତରେ ଏଇଟା ସରିବ। ଆପଣ ଦେଖନ୍ତୁ ରାଜ୍ୟ ସରକାର ଆକୁ ପରମିସନ କେତେବେଳେ ଦେଉଛନ୍ତି, ଆପଣ ଯାଇକି ଦେଉଛନ୍ତି 15 ନଭେମ୍ବର 2019 ଗୋଟେ ମିଟିଂ କରୁଛନ୍ତି, ଯେତେବେଳେ ନିର୍ବାଚନ ସରିଯାଉଛି ତାପରେ ମିଟିଂ କରୁଛନ୍ତି, ଅର୍ଥାତ୍ ଆଲାଇନମେଣ୍ଟ କରିକିରି କେବଳ ଦେବା ପାଇଁ ରାଜ୍ୟ ସରକାର ଏଥିରେ 4 ବର୍ଷ ସମୟ ନେଇଗଲେ। ଆପଣଙ୍କର 2015ରୁ 2019 4 ବର୍ଷ ସମୟ ରାଜ୍ୟ ସରକାର ନେଇଗଲେ। ସମସ୍ୟା କ'ଣ ହେଲା, କେଉଁ ବାଟରେ ଯିବ, ଆଉ ବାଟଟା କେଉଁଠି ବିବାଦ ହେଲା, କେବଳ ପୁରୀ ପର୍ଯ୍ୟନ୍ତ ବିବାଦ ରହିଲା, ପୁରୀଠୁ ଅନୱାର୍ଡ଼ସ୍ କିଛି ବିବାଦ ନାହିଁ, ପୁରୀଠୁ ଅନୱାର୍ଡ଼ସ୍ ଯେଉଁ ରାସ୍ତା ଥିଲା ସେଇ ରାସ୍ତା ରହିଲା, ପୁରୀ ପର୍ଯ୍ୟନ୍ତ ବିବାଦ ରହିଲା ଯେ କେଉଁ ବାଟରେ ଯିବ। ତତ୍କାଳୀନ ପୁରୀର MLA ତାଙ୍କର କିଛି ଜାଗା ଥିଲା ଯାହା ଆମେ ସେତେବେଳେ ଖବର ପାଉଥିଲୁ, ତାଙ୍କ ଜାଗା ପଟ ଦେଇକି ଯିବା ପାଇଁ ସେ କହିଲେ। ଆପଣଙ୍କର ବର୍ତ୍ତମାନର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଉପାଧ୍ୟକ୍ଷ ସେତେବେଳର ବିଧାୟକ ତାଙ୍କର କିଛି ଜାଗା ବିଭିନ୍ନ ଜାଗାରେ ଥିଲା, ସିଏ ତାଙ୍କ ଜାଗା ବାଟେ ଯାଉ ବୋଲି କହୁଥିଲେ, ଆଉ କିଛି ବିଜୁ ଜନତା ଦଳ ନେତା କହୁଥିଲେ ଆମ ଜାଗା ବାଟରେ ଯାଉ, ଯେଉଁଥିପାଇଁ ଯେଉଁ ଆଲାଇନମେଣ୍ଟର ପ୍ରପୋଜାଲ ଆପଣଙ୍କ ପାଖରେ ପଡ଼ିଲା ଆସିକିରି NHI ଦେଲା, ଆପଣ ତାକୁ ଆପ୍ରୁଭାଲ ଦେଲେ ନାହିଁ, ବଦଳେଇଲେ। ଠିକ୍ ଅଛି, ବଦଳେଇଲେ, ଆମେ ମଧ୍ୟ ସେଥିରେ ଆପଣଙ୍କର NHI ମଧ୍ୟ ସେଥିରେ ରାଜି ହେଲା ଯେ ଯାହା ଆପଣ ଆଲାଇନମେଣ୍ଟ ବଦଳାଉଛନ୍ତି ବଦଳାନ୍ତୁ। ବଦଳେଇକିରି ଦିଅ ଭାଇ, ଗୋଟେ ପ୍ରୋଜେକ୍ଟ ଆସିଛି ଅଲଗା ଆଡ଼େ ସରିଲାଣି, ଏଠି କରିବା ଆଉ ବର୍ଷେ ମୋଟେ ଅଛି, ତେଣୁ 2019 ଡିସେମ୍ବର 2019 ବାବୁମାନେ ରାଜି ହେଲେ। କ'ଣ କହିଲେ ସେଥିରେ, ସେ ଚିଠିରେ କହିଲେ ଯେ ଆମକୁ ପୁରା ପ୍ରପୋଜାଲ NHI ଦେଇଥିଲା, ଗୋପାଳପୁରରୁ ଆରମ୍ଭ କରିକିରି ଦୀଘା ପର୍ଯ୍ୟନ୍ତ ଦେଇଥିଲା, ଆମେ କିନ୍ତୁ ଏ ପ୍ରପୋଜାଲରେ କେବଳ କହୁଛୁ ବର୍ତ୍ତମାନ ତମେ ସାତପଡ଼ାରୁ ଦୀଘା କର, ବାକିଟା ଆମେ ଦ୍ୱିତୀୟ ଥର ଦେଖିବୁ, ଏବେ ଦେଖିବୁନି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, କୌଣସି ପ୍ରକଳ୍ପ ଯେତେବେଳେ ସମ୍ପୂର୍ଣ୍ଣ କରିବାକୁ ହୁଏ NHIର ଗାଇଡ଼ଲାଇନ ଅନୁସାରେ,
ତାର ଏଣ୍ଡ ପଏଣ୍ଟ ଏବଂ ଆପଣ ଷ୍ଟାର୍ଟିଂ ପଏଣ୍ଟ ଦୁଇଟା ଏକ ପଏଣ୍ଟ ଯଦି ଠିକ୍ ନ ହେବ ତାହେଲେ ଆପଣଙ୍କର ଟିଓଆର୍ଟା ହୋଇପାରିବ ନାହିଁ। ଆପଣଙ୍କର ଯେଉଁ ପରମିସନ ପାଇଁ ଆପଣ ଲେଖିବେ ଭାରତ ସରକାରଙ୍କ ପାଖକୁ, ସେ ପରମିସନ ମିଳିବନି। କାହିଁକି ତା'ର ଗୋଟେ ନର୍ମ ଅଛି ଯେ ଯେଉଁ ରାସ୍ତାଟା ଆପଣ ଯେଉଁ ଉଦ୍ଦେଶ୍ୟରେ କରୁଛନ୍ତି ସେ ଉଦ୍ଦେଶ୍ୟ ସଫଳ ହେବା ଦରକାର। ତାହେଲେ ସାତପଡ଼ାରେ ଯଦି ଆମେ ସେଇଟାକୁ ସାରିଦେଲେ ତାହେଲେ ଉଦ୍ଦେଶ୍ୟ କେଉଁଠି ସଫଳ ହେଲା? ତେଣୁ ପ୍ରଥମରୁ ରାଜ୍ୟ ସରକାର ଚାହିଁନାହାନ୍ତି। ନିର୍ବାଚନ ଚାଲୁଥିଲା, ଭାବିଲେ କୋଷ୍ଟାଲ ହାଇୱେ ହୋଇଗଲେ କାଳେ ବିଜେପି ଆଦରୁ ଫାଇଦା ନେଇଯିବ, ତେଣୁ ନିର୍ବାଚନ ପର୍ଯ୍ୟନ୍ତ ଗଡ଼େଇକି ରଖିଲେ। ଚଲୋ ନିର୍ବାଚନ ସରିଗଲା ତାପରେ ତ ଦିଅ, ତାପରେ ବି ତାଙ୍କର ବିବାଦ ତୁଟିଲା ନାହିଁ। ମୋତେ ଲାଗୁଛି ତାଙ୍କ ଦଳ ଭିତରେ ବିବାଦ ତୁଟିଲାନି। କେଉଁଠି ଜାଗା କାହାର ଅଧିକା ଅଛି ଗୋପାଳପୁରରୁ ସାତପଡ଼ା ଭିତରେ ବୋଧେ ତୁଟିଲାନି। ତେଣୁ ସେ ଆଲାଇନମେଣ୍ଟକୁ ସେ ଯେଉଁ ଆପଣଙ୍କର ପିଠାକଳି ଯେଉଁ କରିଥିଲା ବିଲେଇର ପିଠାକଳି, ତାଙ୍କର ପିଠାକଳି ତାଙ୍କ ଭିତରେ ରହିଲା ଯେ କାହା ଜାଗା ବାଟେ ଯିବ, ତେଣୁ ତାଙ୍କ ଭିତରେ ବିବାଦ ତୁଟିଲାନି। ତେଣୁ ଫାଇନାଲ କଲା ଯେ ଥାଉ ସାତପଡ଼ାରୁ ଦେଇଦିଅ ଦୀଘା, ତେଣୁ ସାତପଡ଼ାରୁ ଗୋପାଳପୁର ପରେ କରିବା। ଯେଉଁ କଥା ଏଠି ଆପଣଙ୍କର କହୁଥିଲେ ଲୁଲୁ ଭାଇ କହୁଥିଲେ ଯେ ଆପଣଙ୍କର ବାହାରେ ସେ ପ୍ରୋଜେକ୍ଟ ହେଇପାରୁଛି, ଏଇଟା ହେଇପାରିବ ହେଇପାରିବ ବୋଲି ତ ଏ ପ୍ରକଳ୍ପ ଦିଆଯାଇଥିଲା। ଯେଉଁ କିଛି ହବ ନାହିଁ, ଆଜ୍ଞା ମୁଁ ଏବେ ରିସେଣ୍ଟଲି ନିଜେ ଯାଇଥିଲି ଦେଖିବା ପାଇଁ, ସେ ଜାଗା ଦେଖିବା ପାଇଁ ଯାଇଥିଲି ରିସେଣ୍ଟଲି 10 ଦିନ ତଳେ ମକର ସଂକ୍ରାନ୍ତି ପରଦିନ ଯାଇଥିଲି। ମୁଁ ନିଜେ ଦେଖୁଥିଲି, ଲୋକମାନଙ୍କ ସାଙ୍ଗରେ କଥା ହେଲି, ମୁଁ କହିଲି କ'ଣ ହବ ଆଜ୍ଞା? ସେମାନେ କହିଲେ ଯେ ଆଜ୍ଞା ଯେତିକି ବୋଟ୍ ଏଇଠି ଚାଲୁଛି ଏ ବୋଟ୍ରେ ତ ବାଜିକିରି ଡଲଫିନ୍ ଆସୁନାହାନ୍ତି। ମୁଁ କହିଲି ମୋତେ ଡଲଫିନ୍ ଦେଖା, କହିଲା ଡଲଫିନ୍ ଆଜ୍ଞା ଏଥିରେ ଆପଣ ଦେଖିପାରିବେନି। ଆପଣ ସେଆଡ଼େ ଭିତରକୁ ଗଲେ କହିଲେ କାହିଁ ଦେଖିପାରିବନି ନା, ଏଇ ଯେଉଁ ବୋଟ୍ ଗୁଡ଼ାକ ଯାଉଛି ଏ କାରଣରୁ ସେମାନେ ଆସୁନାହାନ୍ତି। ତେଣୁ ଯଦି ଆଜ୍ଞା ବ୍ରିଜ୍ଟେ ହେଇଯାଏ ପରିବେଶର କିଛି ଅସୁବିଧା ନାହିଁ, କେନ୍ଦ୍ର ସରକାର ସେଥିରେ ରାଜି, ଆପଣଙ୍କର କ'ଣ ଅସୁବିଧା ହେଲା? ଆପଣ କାହିଁକି ମନା କଲେ ଏବଂ ମନା କରି ବନ୍ଦ କରି ପକାଇଲେ? ବନ୍ଦ କରି ପକାଇଲେ ଆପଣ ଜାଣିଛନ୍ତି ଭଲକରି ଯେ ଏ ପ୍ରୋଜେକ୍ଟଟା ପାସ୍ ହେଇପାରିବ ନାହିଁ। ତେଣୁ ଇଏ ଚାହିଁଲେ ଇଏ ପ୍ରୋଜେକ୍ଟ ପାସ୍ ନ ହଉ, ଇଏ ପଡ଼ିକି ରହୁ, ବିଜେପି ଏଥିରେ ବଦନାମ। ଆରେ ବିଜେପି ବଦନାମ କ'ଣ ହବ? ବିଜେପି ଏଠି ଆପଣ ସରକାରରେ ଅଛନ୍ତି, ଏଠି ଓଡ଼ିଶାର ଲୋକ ରୋଜଗାର ପାଇବେ। ଓଡ଼ିଶାର କୋଷ୍ଟାଲ ହାଇୱେ ହେଲେ ବହୁତ ଲୋକଙ୍କର ରୋଜଗାର ବଢ଼ିବ, ଏଠି ପର୍ଯ୍ୟଟନ ଶିଳ୍ପ ବଢ଼ିବ, ଏଠି ରାସ୍ତାକଡ଼ରେ ବିଭିନ୍ନ ପ୍ରକାରର ବ୍ୟବସାୟ ଲୋକ କରିବେ, ଗୋଟେ ନୂଆ କନେକ୍ଟିଭିଟି ହେବ, ବହୁତ କଥା ହେବ, ବହୁତ ଲୋକଙ୍କୁ ରୋଜଗାର ମିଳିବ। ତ ଆପଣ କ'ଣ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଲୋକ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଓଡ଼ିଶାର ନାଁ ଆହୁରି ବହୁତ ବଢ଼ୁ? ମୁଁ ଥିଲି ସାତପଡ଼ାରେ ସେଦିନ, ଦେଖୁଥିଲି ସେ ଜହ୍ନିକୁଦା ପାଖରେ ଯେଉଁ ଲୋକ ଗାଡ଼ି ନେଇକରି ଆନ୍ଧ୍ରରୁ ଆସୁଛି, ସେ ଅପେକ୍ଷା କରୁଛି କେତେବେଳେ ଜହ୍ନିକୁଦାରେ ଲାଗିବ ସେ ଭେସେଲ, ଭେସେଲରେ ନେବ, ଭେସେଲ 2 ଘଣ୍ଟାରେ ଥରେ ଆସୁଛି, ଗୋଟେ ଭେସେଲରେ 8ଟି ଗାଡ଼ି ଯାଇପାରୁଛି, ଅଧିକା ଗାଡ଼ି ଯାଇପାରୁନି। ତେଣୁ ପର୍ଯ୍ୟଟନ ଶିଳ୍ପ ମଧ୍ୟ ବାଘାତପ୍ରାପ୍ତ ହେଉଛି ଏବଂ ସେ ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି ବ୍ରିଜ୍ ହଉ। ଆଉ ଆପଣ ସେଠିକାର ବିଧାୟକ ଥିଲେ, ଆପଣ ସେତେବେଳେ ସରକାରରେ ଥିଲେ, ଆପଣ କହୁଛନ୍ତି ନାହିଁ ଆମର ସେଠୁ ସେଠି କର ନାହିଁ, ତା ଅର୍ଥ କ'ଣ? ତା ଅର୍ଥ ଆପଣ ଚାହାନ୍ତି ନାହିଁ ସେ ଅଞ୍ଚଳର ଲୋକଙ୍କୁ ରାସ୍ତାଟା ମିଳୁ। ଏବଂ ଯେତେବେଳେ ଏ ଘଟଣାକୁ ନେଇକରି ଆପଣ ଦିଲ୍ଲୀକୁ ଚିଠି ପଠାଉଛନ୍ତି ସେତେବେଳେ ଇଏ ପାସ୍ ହେବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ NHI ରାଜ୍ୟ ସରକାରଙ୍କୁ ଆପ୍ରୋଚ୍ କଲେ ଯେ ଭାଇ ତ ପାସ୍ ହେଇପାରିବ ନାହିଁ, ଆମକୁ ଯେମିତି ହେଲେ ତାର ଏକ୍ଜିଟ୍ ପଏଣ୍ଟରେ ପହଞ୍ଚିବାକୁ ପଡ଼ିବ, ନହେଲେ ହେବନି ନା, ତାହେଲେ ଆପଣ କଡ଼େ କଡ଼େ ଯାଆନ୍ତୁ। ରାଜ୍ୟ ସରକାର ନ ଚାହିଁକିରି ଆପଣଙ୍କର କ'ଣ ଟାଙ୍ଗିରୁ ରାସ୍ତାଟା ଆସିକିରି ବ୍ରହ୍ମଗିରିରେ ପହଞ୍ଚିଗଲା? ରାଜ୍ୟ ସରକାର ପ୍ରପୋଜାଲ୍ ଦେଇଛନ୍ତି, ତେଣୁ ଯେତେବେଳେ ଏଭଳି ପ୍ରପୋଜାଲ୍ ଦେଇଛନ୍ତି ଗୋଟେ କ'ଣ କହିକି ଲୋକଙ୍କଠୁ ବାହାରିବେ ମିଛ ସତ କହିକିରି? ତେଣୁ ସେ ମିଛ ସତ କହିକିରି 170 କିଲୋମିଟର ହେଇଛି, ତାଙ୍କ ପାଖରେ କାଗଜ ଥୁଆ ହେଇଛି, 382 କିଲୋମିଟର ପୁରା ହିସାବ ଥୁଆ ହେଇଛି, 3 ପ୍ରକାର ରାସ୍ତା 170, 177, 135 ପୁରାପୁରି ଥୁଆ ହେଇଛି, ତାକୁ ଫୋପାଡ଼ି ଦେଇକିରି ନୂଆ ନାଟକ କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏମାନଙ୍କର ଇଚ୍ଛା ନାହିଁ ଓଡ଼ିଶାର ବିକାଶ ହଉ, ରାସ୍ତା ହଉ, ସେ ଅଞ୍ଚଳର ଲୋକ ଲାଭ ପାଆନ୍ତୁ, ବ୍ରହ୍ମଗିରି ଅଞ୍ଚଳ ଲୋକ, ଏଇଟା ସଞ୍ଜୟ ବାବୁ ଚାହାନ୍ତି ନାହିଁ। ଯେହେତୁ ସେ ଜିତିନାହାନ୍ତି, ସେ ଚାହୁଁଛନ୍ତି ଆଉ ସେଠି କିଛି ନ ହଉ, ସେ ଲୋକ ସେମିତି ଥାଆନ୍ତୁ। ଇଏ ହେଉଛି ତାଙ୍କର ବୈମାତୃକ ମନୋଭାବର ପରିଚୟ, ନହେଲେ ଜଣେ ଉପାଧ୍ୟକ୍ଷ ଏଭଳି ମିଛ କଥା କହନ୍ତେ କିଭଳି ଭାବରେ? ସେଇଟା ସବୁଠୁ ବଡ଼ ପ୍ରଶ୍ନ ଲଳିତ ବାବୁ। ଆଜି ସେ ପ୍ରସଙ୍ଗରେ ଆପଣଙ୍କର ମତାମତ ଚାହିଁବି ଯେ ପ୍ରକୃତରେ ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ଓଡ଼ିଶାର ଏ ଯେଉଁ ରାଜପଥ ଏଇଟା ଭାଗ୍ୟ ବଦଳାଇବ କୁହାଯାଉଛି ଓଡ଼ିଶାର, ଜାଣିଶୁଣିକି ଏଟାକୁ ଚାପୁଛନ୍ତି ବା ରାଜନୀତି ଆଗରେ କୋଷ୍ଟାଲ ହାଇୱେ ଆଜି ବଳି ପଡ଼ିଯାଇଛି, ଏକଥା କୁହାଯାଇପାରିବ କି? ଆଡ୍ କରୁଛି, ଦେଖନ୍ତୁ 15 ଡିସେମ୍ବରରେ କ୍ଲିଅରଲି ଲେଖା ଆସିଲା, ଯେତେବେଳେ ଅଧା ମାନେ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ଆପ୍ରୁଭାଲ ଦେଲେ, କୋଷ୍ଟାଲ ହାଇୱେ ମେ ସ୍କିପ୍ ଓଡ଼ିଶା ଚିଲିକା ଟୁ ପ୍ରୋଟେକ୍ଟ ଲାଗୁନ, ତା ଦେହରେ ଲେଖା ଆସିଲା ଇଟ୍ ଇଜ୍ ବିଙ୍ଗ୍ ପ୍ଲାନ୍ ଟୁ କନେକ୍ଟ ଦି କୋଷ୍ଟାଲ ହାଇୱେ ୱିଥ୍ ନ୍ୟାସନାଲ ହାଇୱେ 16 ଇନ୍ଷ୍ଟେଡ୍ ଅଫ୍ ଷ୍ଟ୍ରେଚିଂ ଇଟ୍ ଟୁ ଗୋପାଳପୁର। ଦି ଏକ୍ଜିଷ୍ଟିଂ ଷ୍ଟେଟ୍ ହାଇୱେ ଫ୍ରମ୍ ସାତପଡ଼ା ଭାୟା କୃଷ୍ଣପ୍ରସାଦ ଉଡ୍ ପ୍ରୋଭାଇଡ୍ ଦି ଲିଙ୍କ୍ ଟୁ ଖୋର୍ଦ୍ଧା ବରହମପୁର ନ୍ୟାସନାଲ ହାଇୱେ
ଆଣ୍ଡ ସେଭ୍ ଲଟ୍ ଅଫ୍ ମନି। ତେଣୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ସେତେବେଳେ ବି ନ୍ୟୁଜ୍ରେ ଆସିଗଲା ଯେତେବେଳେ ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ଆପ୍ରୁଭାଲ୍ ଦିଆହେଲାନି ଯେ ଏଇଟା ଚିଲିକାକୁ ଚିଲିକାରେ ସିଗ୍ନେଚର୍ ବ୍ରିଜ୍କୁ ଆପ୍ରୁଭ୍ କରୁନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଇଥିପାଇଁ ଏଇଟା ଯାଇକି ଲାଗିବ ଟାଙ୍ଗିରେ। ତ ସେତେବେଳେ ତ ଜଣା ଅଛି, ଏଇନା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏଇଟା ତ କ୍ୱାଇଟ୍ ନ୍ୟାଚୁରାଲ। ଯଦି ଆପଣ ଆପ୍ରୁଭାଲ୍ ନଦେବେ ଥ୍ରୁ ଟୋଟାଲ୍ ପ୍ରୋଜେକ୍ଟଟାକୁ, ତାହେଲେ ନ୍ୟାଚୁରାଲି ଏଇଟା ତ ସେତେବେଳଠୁ ଆଣ୍ଟିସିପେଟ୍ କରାଯାଇଥିଲା ଯେ କୃଷ୍ଣ ପ୍ରସାଦ ଦେଇକି ନ୍ୟାସନାଲ ହାଇୱେ 60 ଲାଗିବ ବୋଲି। ତେଣୁ ସବୁ ଜାଣିଛନ୍ତି, ସବୁ ଜାଣି ଶୁଣିକି ମିଛ କଥା ଯେତେବେଳେ କହୁଛନ୍ତି, ଏହାର ଅର୍ଥ କ'ଣ ବୁଝାଯିବ ଅଚ୍ୟୁତ ପଟ୍ଟନାୟକ? ହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଷ୍ଟ୍ରଙ୍ଗ ଟେକ୍ନିକାଲ ଟିମ୍ ନାହାନ୍ତି, ସେହେତୁ ସେ ସିଗ୍ନେଚର୍ ବ୍ରିଜ୍ଟାକୁ କନସିଭ୍ କରିପାରିଲେନି। ଆମର ତ ସବୁ ଡିପାର୍ଟମେଣ୍ଟର ସେକ୍ରେଟେରୀ ମାନେ ଦେ ଆର୍ ନଟ୍ ଟେକ୍ନିକାଲ ପିପୁଲ। ତ ଟେକ୍ନିକାଲ ଟିମ୍ ଯେଉଁଟା ରିପୋର୍ଟ କରିବା କଥା, ଏଇ ଯେଉଁ ଏଇଟା ଯେଉଁ ବଡ଼ ଜିନିଷ, ଏଇଟା ଗୋଟେ ଟେକ୍ନିକାଲ ଜିନିଷ। ତ ଗୋପାଳପୁରରୁ ସାତପଡ଼ା ଆପ୍ରୁଭାଲ୍ କରିବାର କିଛି ଅସୁବିଧା ନାହିଁ। ଯେଉଁଟା ଦୁଇଟା ଜିନିଷ ସେଠି, ଗୋଟେ ହେଉଛି ଡଲଫିନ୍, ଆଉ ଗୋଟେ ହେଉଛି ନଳବଣ। ନଳବଣଟା ଆମେ ଯାଇକି ସେଠି ଦେଖିଛୁ ଜନିକୁଦାରୁ 30 କିଲୋମିଟର ବ୍ୟାକ୍ ଟୁୱାର୍ଡସ୍ ୱେଷ୍ଟ, ତେଣୁ ସେଠାର କିଛି ଆଫେକ୍ଟ ନାହିଁ, ନଳବଣ ପକ୍ଷୀ ପାଇଁ କିଛି ଆଫେକ୍ଟ ନାହିଁ। ଆଉ ଯେଉଁଟା କହୁଛନ୍ତି ଟେକ୍ନିକାଲ ଟି ବୁଝିପାରିଲେନି, ସେଇଥିପାଇଁ କି ଏ କଥାଟାକୁ ରାଜ୍ୟ ସରକାର ଆଗେଇ ପାରୁନାହାନ୍ତି। ଉମାବଲବ୍ରତ, ସଂକ୍ଷେପରେ ଆପଣଙ୍କର ରିଆକ୍ସନ ଚାହିଁବି। ପ୍ରକୃତରେ କଥା ସେଇଆ ନା, ରାଜ୍ୟ ସରକାର ଭାବୁଛନ୍ତି କାଳେ ଫାଇଦା ଆଉ କାହାକୁ ପଳେଇବ, ଆଉ କେଉଁ ଦଳକୁ ପଳେଇବ? ଶାସକ ଦଳ ଭିତରେ ଯେଉଁ କଥା ଏଠି ଅଭିଯୋଗ ଆସୁଛି, ସେମାନଙ୍କର ନିଜ ସ୍ୱାର୍ଥ ଆଗରେ ଏଠି ବଳି ପଡ଼ି ଯାଉଛି ରାଜ୍ୟବାସୀଙ୍କ ସ୍ୱାର୍ଥ? ଦେଖନ୍ତୁ ଆଜ୍ଞା, ଫାଇଦାଟା ସବୁବେଳେ ଓଡ଼ିଶାବାସୀ ବା ରାଜ୍ୟବାସୀ ପାଇବେ, ଏବଂ ସେଥିରେ ମଧ୍ୟ ଓଡ଼ିଶାର ଆର୍ଥିକ ଉନ୍ନତି ହେବ ଏବଂ ଭାରତବର୍ଷର ମଧ୍ୟ ଆର୍ଥିକ ଉନ୍ନତି ହେବ। କିନ୍ତୁ ରାଜ୍ୟ ସରକାର ଯଦି ନ ବୁଝି ପାରୁଛନ୍ତି ଏଇଟା ଗୋଟେ ପ୍ରୋଜେକ୍ଟର ଇମ୍ପାକ୍ଟ କ'ଣ ରହିବ ଟୁରିଜିମ ଉପରେ, ଇକୋନୋମି ଉପରେ, ସୋସିଆଲ ଉପରେ, ଏଇ ସମସ୍ତ କଥା ଯଦି ନ ବୁଝି ପାରୁଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଆସନ୍ତୁ, ନବୀନଙ୍କୁ ବୁଝାନ୍ତୁ ଯେ ଏ କଥାଟା ହେଲେ ଭଲ ହେବ। ଆପଣ କ୍ଲିୟରାନ୍ସ ଦିଅନ୍ତୁ, ଯଦି ଦରକାର ହେଉଛି କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ବଡ ବଡ଼ ଏନ୍ଭାରମେଣ୍ଟାଲିଷ୍ଟ ମାନେ ବସୁଛନ୍ତି, ସାଇଣ୍ଟିଷ୍ଟ ବସୁଛନ୍ତି, ସେମାନେ ଆସି କହିବେ ଯେ କ'ଣ ଯେତେବେଳେ ବମ୍ବେରେ ହେଲା ସି ଲିଙ୍କ ସବୁ ତିଆରି ହେଲା, ବହୁତ ବିରୋଧ ହେଇଥିଲା ସେତେବେଳେ, ସି ଲିଙ୍କ ନ କରେଇଦେବା ପାଇଁ ଉଦ୍ୟମ ହେଇଥିଲା, କୋର୍ଟକୁ ଫେସ୍ କଲା, ଏବଂ ସେତେବେଳେ ମଧ୍ୟ ବିଚାର ହେଇଛି ବର୍ତ୍ତମାନ ଗୋଟେ ବିରାଟ 22 କିଲୋମିଟର ଚାଲିଛି ଟ୍ରାନ୍ସ ହାର୍ବର, ବମ୍ବେ ଟ୍ରାନ୍ସ ହାର୍ବର ସି ଲିଙ୍କ, ଏବଂ ବାନ୍ଦ୍ରା ଓଭରଲିଙ୍କ ଲିଙ୍କ ହେଲା 5 କିଲୋମିଟର ଦେଖନ୍ତୁ କେନ୍ଦ୍ର ସରକାର କିଏ କାହାକୁ ବୁଝେଇବ ଆଜ୍ଞା? ଦରକାର ମତେ ଆଜି କେନ୍ଦ୍ର ସରକାର ରାଜ୍ୟ ଓଡ଼ିଶାକୁ ଗୋଟେ ପ୍ରୋଜେକ୍ଟ ଦେଲେ, ଦରକାର ତ ହେଉଛି ଓଡ଼ିଶାକୁ। ତେଣୁ ଓଡ଼ିଶାବାଲା ଯେତେବେଳେ କହୁଛନ୍ତି ଆମେ 170 ପାଇଛୁ, 177 ପାଉନୁ, କେମିତି ଏଇ ଟାଙ୍ଗିଟା ହେଇଗଲା ଆମେ ଜାଣିପାରିଲୁ ନାହିଁ। ଯଦି ବିଜୁ ଜନତା ଦଳ ଯିଏ ଶାସକ ଦଳ, ତା'ର ନେତାମାନେ ଏକଥା କହିବେ, ଏଇଟା ହାସ୍ୟାସ୍ପଦ ନୁହେଁ। ଏମାନେ ଚାହୁଁନାହାନ୍ତି ଏଠି ହଉ ବୋଲି। ମୁଁ ଯେଉଁ କଥା ଆପଣଙ୍କୁ କହିଲି, କାଳେ ନିର୍ବାଚନ ସେମାନେ ଜିତିପାରିବେ ନାହିଁ, ସଞ୍ଜୟବାବୁ ଭାବିଲେ ଯେ ଏ ପ୍ରକଳ୍ପ ଯଦି ହେଇଯାଏ ତାହେଲେ ମୁଁ ଇଲେକ୍ସନ୍ ହାରିଯିବି, ତେଣୁ ସଞ୍ଜୟବାବୁ ସେତେବେଳେ ଲାଗିକିରି ଆକୁ ପ୍ରକଳ୍ପକୁ ପାସ୍ କରାଇଦେଲେ ନାହିଁ, ଅଟକେଇକି ରଖିଲେ। ନିର୍ବାଚନ ସରିଲା ପରେ ସେଠୁ ଅନୁମତି ଦେଲେ, ଅନୁମତି ପୁଣି କେତେ ଦେଲେ, ଫାଳେ ଅନୁମତି ଦେଲେ, ଆଉ ଫାଳେ ଦେଲେ ନାହିଁ। କ'ଣ ପାଇଁ ଦେଲେ ନାହିଁ, ଅସୁବିଧା ତାଙ୍କର କ'ଣ ଥିଲା? ତେଣୁ ଆପଣ ଯଦି ପୁରା ବିଷୟକୁ ଦେଖିବେ, ଏଠି ରାଜନୀତିରେ ରାଜ୍ୟ ସରକାର ବିଶ୍ୱାସ କରନ୍ତି, ଓଡ଼ିଶାର ବିକାଶରେ ବିଶ୍ୱାସ କରନ୍ତିନି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ କଥାରେ ବିଶ୍ୱାସ କରେ, ଭାରତୀୟ ଜନତା ପାର୍ଟି ସମ୍ଭାବନାରେ ବିଶ୍ୱାସ କରେ, ଭାରତୀୟ ଜନତା ପାର୍ଟି ସମ୍ଭାବନାରେ ବିଶ୍ୱାସ କରିଛି। ଯେଉଁ ସମସ୍ୟା ଆସିଛି ତାକୁ ସମାଧାନ କରିବା ପାଇଁ ନୂଆ ରାସ୍ତା ବାହାର କରିଛି, ଏବେ ମଧ୍ୟ ସମୟ ଅଛି, ଆମେ ଯେଉଁ ସମାଧାନର ସୂତ୍ର ବାହାର କରିଛୁ, ରାଜ୍ୟ ସରକାର ସେଥିରେ ଯଦି ସହଯୋଗ କରିବେ ନିଶ୍ଚିତ ଭାବରେ ସେ ପ୍ରକଳ୍ପ ହୋଇପାରିବ, ଆପଣଙ୍କର ଜହ୍ନିକୁଦାରୁ ସାତପଡ଼ା ବ୍ରିଜ୍ ହୋଇପାରିବ। ରାଜ୍ୟ ସରକାର ଏବେ ବି ସମୟ ଅଛି, ପରମିଶନ ଦିଅନ୍ତୁ, ସେଠିକାର ଲୋକ ଉପକୃତ ହୁଅନ୍ତୁ। ନିଶ୍ଚିତ ରୂପେ ଏହା ବଡ଼ ପ୍ରଶ୍ନ ଯେ ରାଜ୍ୟ ସରକାର ପ୍ରକୃତରେ ଏଠି ଯେଉଁ କଥା ଆଲୋଚନାରେ ସାମ୍ନାକୁ ଆସିଲା, ରାଜ୍ୟ ସରକାର ପ୍ରକୃତରେ ବୁଝିପାରୁନାହାନ୍ତି ଏହାର ଟେକ୍ନିକାଲିଟି, ଯେଉଁଥିକି ନେଇ ସନ୍ଦେହରେ ଅଛନ୍ତି, ନା ଏଠି ବ୍ୟକ୍ତିଗତ ସ୍ୱାର୍ଥ ଏଠି ବାଧା ଆସୁଛି, ଏଠି ରାଜନୈତିକ ସ୍ୱାର୍ଥ ବାଧା ଆସୁଛି, ଯେଉଁଥିପାଇଁ କି ବଳି ପଡ଼ି ଯାଇଛି ଏ କୋଷ୍ଟାଲ ହାଇୱେ। 6 ବର୍ଷ ବିତିଗଲାଣି କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ ଆଗେଇ ପାରୁନାହିଁ, ଫାଳିକିଆ ଅନୁମତି ଦେଇକି ବସି ପଡ଼ିଛନ୍ତି ରାଜ୍ୟ ସରକାର, ଓଲଟା କେନ୍ଦ୍ରକୁ ଦୋଷ ଲଦା ଯାଉଛି। ତ ପ୍ରକୃତରେ ଏଠି ରାଜନୈତିକ ସ୍ୱାର୍ଥକୁ ପଛରେ ପକାଇ ଯଦି ପ୍ରକୃତରେ ଓଡ଼ିଶାବାସୀଙ୍କର ବିକାଶ କଥା କହୁଛନ୍ତି, ଯଦି ଚାହୁଁଛନ୍ତି, ରାଜ୍ୟ ସରକାର ଆଗକୁ ଆସିବେ ଏବଂ ଏ ବାଧକୁ ଦୂର କରିବେ,
ନହେଲେ ଜଣାପଡ଼ିଯିବ ଯେ ପ୍ରକୃତରେ ରାଜନୀତି ଥିଲା, ନିଜସ୍ୱ ସ୍ୱାର୍ଥ ଥିଲା, ଯେଉଁଥିପାଇଁ କି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ବଳି ପକାଇ ଦିଆଗଲା। ବହୁତ ବହୁତ ଧନ୍ୟବାଦ ସହିତ ଗୋଲକ ମହାପାତ୍ର, ସହିତ ଉମାବାଲା ପ୍ରଥ ଏବଂ ଲଳିତମୋହନ ପଟ୍ଟନାୟକ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ ସମୟ ହେଉଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।